ପାଖେଇ ଆସୁଛି ଦୁର୍ଗାପୂଜା। ଦିନ କେଇଟା ପରେ ଧରବତରଣ କରିବେ ଜଗତଜନନୀ ମା ଦୁର୍ଗା। ସଜେଇ ହେଉଛି ପୂଜା ମଣ୍ଡପ। ଏହା ସହ କାରିଗରମାନେ ମଧ୍ୟ ଶେଷ ସ୍ପର୍ଶ ଦେଇସାରିଲେଣି ମାଙ୍କ ମୂର୍ତ୍ତିରେ। ଯଦି କହିବା କୋଭିଡ଼ କଟକଣା ଭିତରେ ଏଥର ନିରାଡ଼ମ୍ବର ଭାବରେ ପାଳନ କରାଯିବ ଦୁର୍ଗାପୂଜା। ଯଦି କହିବା ତା ସହିତ ବି କୋଭିଡ଼ ଗାଇଡ଼ଲାଇନ ଅନୁସାରେ 4 ଫୁଟର ମୂର୍ତ୍ତି ସହ 7 ଜଣ ରହିବେ ପୂଜା ମଣ୍ଡପରେ। ତା ସହିତ ଏଥର ସ୍ୱତନ୍ତ୍ରତା କ'ଣ ରହିଛି, ଆଉ ଯେହେତୁ ସବୁ ପୂଜା ମଣ୍ଡପରେ ଭିଡ଼ ଲାଗି ରହିଥାଏ, ମାଙ୍କ ଦର୍ଶନ ପାଇଁ ସବୁବେଳେ ଭିଡ଼ ରହେ, ଭକ୍ତମାନେ ଆସନ୍ତି, କିନ୍ତୁ ଏଇ ବର୍ଷ ସବୁଠାରୁ ନିଆରା। ଏଇ ବର୍ଷ ବିନା ଭକ୍ତରେ ମା' ପୂଜା ପାଇବେ, ଭକ୍ତମାନେ ଦର୍ଶନ କରିପାରିବେ ନାହିଁ ମାଙ୍କୁ। ଆମେ ବର୍ତ୍ତମାନ ଅଛୁ ପୁରୁଣା ଷ୍ଟେସନ ବଜାର, ଯେଉଁଠି ସେଇଠି କ'ଣ ସ୍ୱତନ୍ତ୍ରତା ରହିଛି ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଷ୍ଟେସନ ବଜାରର ସମ୍ପାଦକ ଯିଏ ଅଛନ୍ତି ପୂଜା ମଣ୍ଡପର, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ। କ'ଣ ରହିଛି ଏଇ ବର୍ଷ କୋଭିଡ଼ କଟକଣା ପାଇଁ ସବୁକିଛି, ମାନେ ମାଙ୍କ ପୂଜା ପାଇଁ ଭିଡ଼ ଲାଗେ, କିନ୍ତୁ ଏଇ ବର୍ଷ ସେସବୁ କିଛି ନାହିଁ, ସ୍ୱତନ୍ତ୍ରତା ଆପଣଙ୍କର କ'ଣ ରହିଛି ପୂଜା ମଣ୍ଡପ? ଆପଣ ତ ଜାଣିଥିବେ କୋଭିଡ଼ ଦିନକୁ ଦିନ ତ ଏମିତି ବଢ଼ି ଚାଲିଛି, ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ 4 ଫୁଟର ମୂର୍ତ୍ତି କରିଛୁ। ତା ସହିତ ଭକ୍ତମାନଙ୍କୁ ବି ଆପଣଙ୍କ ମାଧ୍ୟମରେ ବି ଜଣାଇ ଦେବାକୁ ଚାହୁଁଛୁ ଯେ ଆପଣ ଘରେ ବସି ପୂଜାର ମଜା ନିଅନ୍ତୁ, ବାହାରନ୍ତୁ ନାହିଁ, ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, ଏଗୁଡ଼ା ଆମକୁ ବାର୍ତ୍ତା ଦେବୁ। ତା ସହିତ ମାଆଙ୍କୁ ପ୍ରାର୍ଥନା କରିବୁ ଯେମିତି କରୋନା ଯେତେ ଶୀଘ୍ର ଧରାପୃଷ୍ଠରୁ ବିଦାୟ ହେବ। ଯେମିତି ବେଲ ବରଣୀ ପରେ ମାଆଙ୍କର ପୂଜା ଆରମ୍ଭ ହୁଏ, ଆଉ ସବୁକିଛି ଧୁମଧାମରେ ମଧ୍ୟ ପାଳନ କରାଯାଏ। ଯଦି କହିବା ଏଇ ବର୍ଷ ଯେମିତି ଅନଲାଇନ୍ ମାଧ୍ୟମରେ ପୂଜା ଯେଉଁ ରହିଛି ଷ୍ଟେସନ ବଜାର ପୂଜା କମିଟି ପକ୍ଷରୁ ଅନଲାଇନ୍ରେ ଦେଖିପାରିବେ ଭକ୍ତମାନେ ମାଆଙ୍କ ଦଶହରା ପୂଜା। ଆଉ ପଚାରିବା ପାଇଁ ଚାହିଁବି ଆପଣଙ୍କୁ, ଏଥରକ ପ୍ରସାଦ ଯେମିତି ଆପଣମାନେ କହୁଥିଲେ ପ୍ରସାଦ ମଧ୍ୟ ହୋମ୍ ଡେଲିଭରି ହେବ, କ'ଣ ରହିଛି ଆର କେମିତି କ'ଣ ପ୍ରୋସେସ୍ ରହିଛି? ଆମର ଯେଉଁ ଅଷ୍ଟମୀ କି ସବୁ ମାଆମାନେ ବ୍ରତ କରନ୍ତି, ଦଶହରାରେ ଯେଉଁ ସୋମନାଥ ବ୍ରତ କରନ୍ତି, ମାଆମାନେ ଆସିକି ଅଯଥା ଏଠି ଗହଳି ନ କରି ସେ ତାଙ୍କ ଘର ମାଧ୍ୟମରେ ଆମକୁ ଆମେ ଫୋନ୍ ନମ୍ବର ଗୋଟିଏ ଦେବୁ, ସେ ଫୋନ୍ ନମ୍ବରରେ ଆମକୁ ଫୋନ୍ କଲେ ତାଙ୍କ ପାଖରେ ନେଇକି ଆମେ ପ୍ରସାଦ ପହଞ୍ଚାଇ ଦେବୁ। ଯଦି କହିବା କି ସବୁ ବର୍ଷ ଭିଡ଼ ଜମେ, ଏଇ ବର୍ଷ ନାହିଁ, ତା ସହିତ ମୂର୍ତ୍ତି ଅଛି ବହୁତ ଛୋଟ, ଆର ଡବଲ ସାଇଜ୍ ହୁଏ ମୂର୍ତ୍ତି, 4 ଫୁଟର ମୂର୍ତ୍ତି ହୋଇଛି, 7 ଜଣଙ୍କ ଭିତରେ ପୂଜା ସମାପନ କରାଯିବ, ଭକ୍ତ ଆସିବେ ନାହିଁ, କେଉଁଭଳି ଦେଖୁଛନ୍ତି ଆକୁ? ୟାକୁ ତ କରୋନା ପାଇଁ ଏସବୁ ଆମେ ଗଡ଼ିଲେ ସେଇ ବି ଇଏରେ ଆମେ କରିବାକୁ ପଡ଼ିବ ବାଧ୍ୟ। ଆଉ 7 ଜଣ ଭିତରେ ପୂଜା ଭିତରେ ରହିବେ, 7 ଜଣରୁ ଅଧିକା ରହିବେନି। ଯଦି ବି ଆମର ମେମ୍ବରମାନଙ୍କର କିଏ ଗେଷ୍ଟ ଆସେ, ଆମ 7 ଜଣ ଭିତରୁ 4 ଜଣ କି 5 ଜଣ ଆମେ ବାହାରକୁ ବାହାରିଯିବୁ, ସେମାନେ ଆସି ମାଆଙ୍କୁ ଦର୍ଶନ କରିକି ଯିବେ। ଯଦି କହିବା କି ଏଇ ବର୍ଷ ସବୁଠାରୁ ନିଆର ଭାବରେ ହେଉଛି, କାହିଁକିନା କୋଭିଡ଼ ପାଇଁ ଏସବୁ କଟକଣା ଜାରି କରାଯାଇଛି, ତା ସହିତ ଯଦି କହିବେ ପୂର୍ବ ବର୍ଷ କେଉଁଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଇଥିଲା, କେତେ ଟଙ୍କା ଖର୍ଚ୍ଚ ହୋଇଥିଲା, ମୂର୍ତ୍ତି କେତେ ଫୁଟର କରାହୋଇଥିଲା, କ'ଣ ରହିଥିଲା? ହଁ, ଗଲା ବର୍ଷ ତ ଆମେ 60-70 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲୁ, ବର୍ତ୍ତମାନ ତ ଏଇ କରୋନା ପାଇଁ 6 ଲକ୍ଷରେ ପୂଜାଟା ସମାପନ ହେବ। ଯେଉଁ ଏଇସବୁ ଏଇ ମୂର୍ତ୍ତି ପାଇଁ କାହାଠାରୁ ପଇସା ଆଦାୟ କରାଯାଇଛି ନା କମିଟି ମେମ୍ବର ମାନ? କମିଟି ମେମ୍ବର ମାନେ ସବୁ ପଇସା ଦେଇକି ପୂଜା କରୁଛୁ, ଆଉ ଆମର ତ ଏଇ କରୋନା ପାଇଁ ଆମେ କାହାଠୁ କଲେକ୍ସନ୍ କରୁନୁ କି ବାହାରୁ କେଉଁଠୁ କଲେକ୍ସନ୍ ଆଣୁନୁ, ବଜାରରୁ ଆଣୁନୁ, ଯିଏ ଯାହା ସୋ ଇଚ୍ଛାରେ ଯିଏ ଆଣିକି ଆମକୁ ଦେଲା ଆମେ ସେଇଟା ରଖୁଛୁ। ନିହାତି ଭାବରେ ଯେଉଁ ସବୁ ପୂଜା ମଣ୍ଡପରେ ଶେଷ ସ୍ପର୍ଶ ଆଜି ଦିଆଯାଉଛି, ଯେଉଁଭଳି କାରିଗରମାନେ ଶେଷ ସ୍ପର୍ଶ ଦେଲା ପରେ ମାଆଙ୍କର ବେଲବରଣୀ ପରଠାରୁ ଆରମ୍ଭ ହୋଇଯିବ ପୂଜା ଅର୍ଚ୍ଚନା। ସମସ୍ତେ ମାଆଙ୍କର ଦର୍ଶନ ତ ଏଇ ବର୍ଷ କରିପାରିବେ ନାହିଁ, ଯେହେତୁ କୋଭିଡ଼ ପାଇଁ ସବୁକିଛି ଗାଇଡ଼ଲାଇନ୍ ଭିତରେ କରାଯାଉଛି, ଗାଇଡ଼ଲାଇନ୍ ଜାରି କରାଯାଇଛି କି 7 ଜଣଙ୍କ ଭିତରେ ଦୁର୍ଗା ପୂଜା ସମାପନ ହେବ, ସେଇ ଭିତରେ ଭକ୍ତମାନେ ମାଆଙ୍କୁ ଦର୍ଶନ କରିପାରିବେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଞ୍ଜୀବଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।